ଜୟ ଜଗନ୍ନାଥ। କିଛି କାମ କରିବାକୁ ଆଗେଇବା ଆଗରୁ ଆମେ ଭୟ କରିଥାଉ। କାଳେ ଆମର କିଛି ହେଇଯିବ କି? ଆମେ କିଛି ଭୁଲ କରୁନୁ ତ? ଜୀବନରେ କେହି ଏମିତି ମଣିଷ ନାହିଁ ଯିଏ ଭୁଲ କରିନି। ଭୁଲ ହେଲେ ତ ଠିକ୍ ବାଟ ପାଇବା ନା। ଜଣେ ମା ଜାଣିଥାଏ ଛୁଆ ଜନ୍ମ ଦେବା କେତେ ଯେ କଷ୍ଟ। ତଥାପି କିଛି ନ ଭାବି ତା ଛୁଆକୁ ସେ ଦୁନିଆକୁ ଆଣେ। ଦେଶର ଫ୍ରିଡମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କୁ କ'ଣ ଜଣା ନଥାଏ ଦେଶ ପାଇଁ ଲଢ଼ିବାକୁ ଗଲେ ଦିନେ ନା ଦିନେ ତାଙ୍କ ଜୀବନ ଯାଇପାରେ। ପ୍ରତି କ୍ଷଣ ତାଙ୍କ ଜୀବନ ଉପରେ ବିପଦ ଅଛି। ତଥାପି କିଛି ଖାତିର ନ କରି ନିଜକୁ ସେ ଦେଶ ସେବାରେ ଲଗାନ୍ତି। ହେଲେ ଆମେ ଓଡ଼ିଆ ମାଟିର ଛୁଆ ହୋଇ ବି କର୍ତ୍ତବ୍ୟରେ ଅବହେଳା କରିଛୁ। ସବୁବେଳେ ପଛକୁ ଫେରି ଆସିଛେ। ନିଜର ମନରେ ଥିବା ଭୟକୁ ଦୂରେଇ ଦିଅନ୍ତୁ। ସଫଳତା ଆପେ ପଦସ୍ପର୍ଶ କରିବ।